ସାର୍, ଆପଣ ପରିଚୟଟା ଦେବେ? ମୋ ନାଁ ଅରୁଣ କୁମାର ସାହୁ, ବ୍ରହ୍ମପୁର ଗାନ୍ଧୀନଗର। ଆଉ ମୋର ସଂସ୍ଥା ଗୋଟେ ଅଛି, ଯେଉଁଟାକି ଜନସମ୍ମାନ ଫାଉଣ୍ଡେସନ୍, ଯେଉଁଟାକି ଲେଡ଼ିଜ୍ ମାନଙ୍କ ଯେଉଁ ଏସ୍ ଏଚ୍ ଜି ଗ୍ରୁପ୍ ଯେଉଁମାନେ କି ଯେଉଁ ଦେଉଛନ୍ତି, ଯେଉଁ ଗ୍ରୁପ୍ ବନେଇକି ସେମାନଙ୍କୁ ସ୍ୱାବଲମ୍ବୀ ବନେଇବା ପାଇଁ ଦେଉଛନ୍ତି, ସେମିତି ମୁଁ ମଧ୍ୟ ଜନସମ୍ମାନ ଫାଉଣ୍ଡେସନ୍ ତରଫରୁ ଗ୍ରୁପ୍ ଲେଡ଼ିଜ୍ ମାନଙ୍କୁ ଗ୍ରୁପ୍ ଲୋନ୍ କରେଇକିରି ଲୋନ୍ ମୁଁ ଦେଉଛି ସେମାନଙ୍କୁ, ଯେଉଁଟାକି ଯେଉଁ ଲୋନ୍ ସେମାନେ ପଇସା ନେଇକିରି କି ଆଚାର କି ପାମ୍ପଡ଼ କି କ'ଣ ତିଆରି କରିକିରି ନିଜ ଘର ଚଲେଇକିରି ଆଗକୁ ବଢ଼ୁଛନ୍ତି, ପିଲାମାନଙ୍କର ସ୍କୁଲ ଟ୍ୟୁସନ୍ ପଢ଼ଉଛନ୍ତି ସେ ପଇସା ଇନକମ୍ କରିକିରି। ପ୍ରାୟ କେତେ ତାପରେ ଜଣ ଗ୍ରୁପରେ ଅଛନ୍ତି ସଦସ୍ୟ? 200 ଗ୍ରୁପ୍ ଥିବେ ମୋର। ଆଚ୍ଛା। ବର୍ତ୍ତମାନ ଆପଣ ବିଏସ୍ପିର ପ୍ରାର୍ଥୀ ହେଇ ବିଧାନସଭା ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ? ହଁ, ସମାଜ ପାଇଁ ତ ଅଲରେଡ଼ି ମୁଁ ଯେଉଁ ଜନସମ୍ମାନ ଫାଉଣ୍ଡେସନ୍ ହିଁ ହେଉଛି, ଯେଉଁଟା ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ହେଉଛି, ସଶକ୍ତିକରଣ ତାଙ୍କର ଆଗକୁ ବଢ଼ାଇବା ପାଇଁ ଜିନିଷ ଅଛି। ତ ଯଦି ଏମ୍ଏଲ୍ଏରେ ଠିଆ ହେବାର ହେଇକିରି ଯଦି କାମ ଲୋକମାନେ ଯଦି ଜିତାନ୍ତି, ତ ମୁଁ ସେ ଜିନିଷଟା ଅଧିକ କରିପାରିବି। ଲୋକମାନେ, ଗରିବ ଲୋକମାନଙ୍କ ତଳ ଲେବଲ୍ ଯାଇକିରି ସେମାନଙ୍କୁ ବହୁତ ସାହାଯ୍ୟ କରିପାରିବି। ଆପଣ ବିଜେପିର ଆସ୍ଥାୟୀ ବିଧାୟକ ପ୍ରାର୍ଥୀ ଥିଲେ। ହଁ, ଆଶାୟୀ ଥିଲି। ସେ ବିଷୟରେ କ'ଣ କହିବେ? ଆଶାୟୀ ଥିଲି ବିଜେପିରେ ତ ମୁଁ ଗୋଟେ କାର୍ଯ୍ୟକର୍ତ୍ତା ଥିଲି, ବହୁତ କାମ ମଧ୍ୟ କରୁଛି ଆଉ ବିଜେପିରେ ମଧ୍ୟ ସବୁ ଜାଣିଛନ୍ତି। ମୋ ସବୁ ଆଶାୟୀ ପ୍ରାର୍ଥୀରେ ଥିଲେ କ'ଣ ହେବ, ପାର୍ଟି ଯାହାକୁ ନିଷ୍ପତ୍ତି ଦେଲା ଦେଲା, ମୋତେ ସେଥିରେ କିଛି ଦୁଃଖ ନାହିଁ। ଅସୁବିଧା ଆଉ କୋଉଠି ହେଲା ଆଜ୍ଞା? ଆପଣ ତ ବହୁତ ଭଲ ସଂଗଠନ କରୁଥିଲେ, ବହୁତ ନାଇଁ। ସଂଗଠନ କରୁଥିଲେ ଆଜ୍ଞା। ତ ଟିକେଟଟା କାହିଁକି ଆପଣଙ୍କୁ ମିଳିଲାନି? ନାଇଁ, ସେଇଟା ପାର୍ଟି ନିଷ୍ପତ୍ତି ଯେଉଁଟା କଲା, ସେ ଉପରେ ମୋର କିଛି କହିବାର ନାହିଁ। ବାକି ଆମର ଲୋକ ସଂଖ୍ୟା, ମୋର ଯେଉଁ ଅଛନ୍ତି, ଆମର ଲୋକ ସଂଖ୍ୟା ଯେଉଁ ହୃଦୟରେ ଯୋଡ଼ିଛନ୍ତି, ବହୁତ ଲୋକ ଅଛନ୍ତି, ଯେଉଁଟାକି କହିଲେ କି ଆଜ୍ଞା, ସେମାନେ କହିବା ଦ୍ୱାରା ମୋତେ କହିଲେ ଆଉ କେଉଁଠି ଆପଣ ଲଢ଼ନ୍ତୁ, କ'ଣ କରନ୍ତୁ କହିବା ଲାଗି। ମୁଁ ଠିକ୍ ଅଛି, ବିଏସ୍ପି, ବହୁଜନ ସମାଜ ପାର୍ଟି, ଯେଉଁଟାକି ନ୍ୟାସନାଲ୍ ପାର୍ଟି ମଧ୍ୟ ସିଏ କହିଲେ, ଆମର ଏପଟେ ଇଏ କିଛି ନାହିଁ। ମାତ୍ର ଆମେ ସେଇଟାକୁ କରିକି ଲୋକମାନଙ୍କର ଯେଉଁ ପରିଚିତ ମୋତେ ଦେଇଛନ୍ତି, ଆପଣ ଠିଆ ହୁଅନ୍ତୁ, ଆପଣଙ୍କୁ ଆମେ ଜିତେଇବୁ। ଯେଉଁ ଲେଡ଼ିଜ୍ ମାନେ ଯେଉଁ ଆମର ଯେଉଁ ଅଛନ୍ତି, ସେ ଏସ୍ ଏଚ୍ ଜି ଯେଉଁ ଗ୍ରୁପ୍ କରୁଛନ୍ତି, ପ୍ଲସ୍ ମୋର ସାଙ୍ଗସାଥି ସବୁ ସାହିର ଯେତିକି ଅଛନ୍ତି, ସବୁ ମୋତେ କହିଛନ୍ତି କି ଆପଣ ସାର୍ ଠିଆ ହୁଅନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ଆଉ ମୁଁ ଜାଣିଛି, ଯଦି ଭୋଟର ଯାହାକୁ ଚାହିଁବେ ସିଏ ଜିତିବ। ବିଜେପିର ଦକ୍ଷ କର୍ମକର୍ତ୍ତା ଥିଲେ, ଡେଡିକେଟ୍ କରୁଥିଲେ, ସବୁ କାମ କରୁଥିଲେ ସହିତ ବର୍ତ୍ତମାନ ଏବେ ବିଏସ୍ପିର ଯେତେବେଳେ ଆପଣ ଟିକେଟ୍ ପାଇଛନ୍ତି, କ'ଣ ଅନୁଭବ ଅଛି ସାର୍? ଅନୁଭବ ଯେମିତି ବିଜେପି ପାଇଁ ଯେଉଁ ଯେଉଁ କର୍ମ କରୁଥିଲି, ତାଠୁ ଏଇଟା ଆଉ ଟିକେ ଅଧିକ କରିବାକୁ ପଡ଼ିବ, କାହିଁକି ଆଙ୍କର ସଂଗଠନ ଟିକେ ଇଏ ଅଛି, ଟିକେ ବଢ଼େଇବାକୁ ପଡ଼ିବ ଆଉ ବଢ଼େଇକିରି ସ୍ପିଡ଼ କରିବାକୁ ପଡ଼ିବ। ମୁଖ୍ୟ ମୁଦ୍ଦା କ'ଣ ରହିବ ନିର୍ବାଚନ ରଣକୌଶଳରେ? ମୁଖ୍ୟ ମୁଦ୍ଦା ହେଉଛି, ଆମ ବ୍ରହ୍ମପୁରରେ ବହୁତ ଜିନିଷ ଯେଉଁଟା ହେଇନି, ଯେଉଁଟା ଏମିତି ନାହିଁ କି ମୁଁ ଆମ ସରକାର କିଛି କରିନି, କରିଛି ବ୍ରହ୍ମପୁର ପାଇଁ। ମାତ୍ର ଯେଉଁଟା ହେବା କଥା ଏପର୍ଯ୍ୟନ୍ତ ସେଇଟା ହେଇନି, ସେ ଯାକ ପେଣ୍ଡିଂ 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 ରହୁଛି। ଉପର ଲେବଲ୍ ଉପରେ ଯାଉଛନ୍ତି, ତଳ ଲୋକମାନେ ତଳ ଲେବଲ୍ରେ ଥାଉଛନ୍ତି, କିଛି ମିଳୁନି। ତ ମୁଁ ଚାହୁଁଛି କି ତଳରୁ କେମିତି ଉପରକୁ ଜିନିଷ କରି କରି ଆମେ ଯାଇକିରି ଆମେ ଆଗକୁ ବଢ଼ିବା। ଯଦି ଆମେ ଖାଲି ଉପର ଲେବଲ୍ ଦେଖିବା, ତଳ ଲେବଲ୍ କିଛି ଦେଖିବାନି ଲୋକମାନଙ୍କୁ, ତ ସେମାନେ ଉପରକୁ କେବେ ହେବନି ଜିନିଷ। ବ୍ରହ୍ମପୁର ମଧ୍ୟ, ଆଉ ବ୍ରହ୍ମପୁର ଏମିତି ଗୋଟେ ଜାଗା, ଯିଏକି ଆମ ଓଡ଼ିଶାର ସବୁଠୁ ଭଲ ବେପାର ଜାଗା ଆଉ ଟୁରିଜିମ୍ ଜାଗା, ମାନେ ସବୁ ଜିନିଷ ଅଛି ହେଇକିରି ମଧ୍ୟ ବ୍ରହ୍ମପୁର ନାଁ ଆଗକୁ ବଢ଼ୁନି ଜିନିଷରେ। ଆମର ଯଦି ଆମେ ଇଣ୍ଡଷ୍ଟ୍ରିଆଲ ଯଦି ବ୍ରହ୍ମପୁର ଲଗାଇଲେ ମଧ୍ୟ ବହୁତ ଜିନିଷ, ପାଣି ଅଛି, ସବୁ ଜିନିଷ ଅଛି, ମାତ୍ର ଏଇଠି ଲାଗୁନି। ଆମର ଲୋକମାନେ ଯାଉଛନ୍ତି ବାହାରକୁ ଖଟିବା ପାଇଁ। ଯଦି ଆମର ସେ ଜିନିଷଟା ଆମେ ଯଦି ଗଞ୍ଜାମରେ ଆମେ କରିବା, ତ ଆମର ଲୋକମାନେ କାହିଁ ବାହାରକୁ ଯିବେ? ତାପରେ ଆହୁରି ବହୁତ, ମାନେ ବହୁତ ଜିନିଷ ଅଛି, ଏବେ କହିଲେ ହେବନି। ଆଚ୍ଛା, ନୂତନ ଭାବେ ଆପଣଙ୍କ ସଂଗଠନ, ନୂତନ ଭାବରେ ଆପଣଙ୍କର ପାର୍ଟି ଜନସାଧାରଣ ନିକଟରେ ପହଞ୍ଚିବ, ନିଶ୍ଚୟ ଗ୍ରହଣ କରିବ ବୋଲି କେତେ ଦୂରରୁ ଆପଣ ସହମତ ଦେଉଛନ୍ତି? କେତେ ପରସେଣ୍ଟେଜ ପ୍ରାୟ? ନାଇଁ, ମୋର ଯେତିକି ସଂଗଠନ, ମାନେ ମୋର ଯେତିକି ସାଙ୍ଗସାଥି ଆଉ ମୋର ଗ୍ରୁପ୍ ଆଉ ଯେଉଁମାନେ ଅଛନ୍ତି, ପ୍ଲସ୍ ଯେତେ ଆମର ବ୍ରହ୍ମପୁରର ବୁଦ୍ଧିଜୀବୀ ଅଛନ୍ତି ବ୍ୟକ୍ତି ଆଉ ଭାଇ ଓ ଭଉଣୀମାନେ, ସେମାନେ ମଧ୍ୟ ଜାଣିଛନ୍ତି, ଆମେ କାହାକୁ ଦେଇକିରି ଜିତେଇଲେ ସେ ଲୋକ 5 ବର୍ଷ ଆମ ପାଖରେ ରହିବ, ଆମର ସାଥିରେ କାନ୍ଧରେ କାନ୍ଧ ମିଳେଇ କହିବ, ତାଙ୍କୁ ହିଁ ଦେବେ। ତ ମୁଁ ଆଶା ଅଛି ବୁଦ୍ଧିଜୀବୀ ମାନେ କରିବେ ଯେଉଁଟା। ଭୋଟର୍ସ ମାନଙ୍କ ପାଇଁ କ'ଣ କହିବେ? ଭୋଟର୍ସ ମାନଙ୍କ ପାଇଁ ଗୋଟେ କଥା କହିବି, ଆପଣମାନେ ହିଁ ସରକାର। ଆପଣ ଯାହାକୁ ଚିହ୍ନିବେ, ଭଲରେ ଚିହ୍ନିକିରି ଭୋଟ ଦିଅନ୍ତୁ। ଆଉ ଆପଣ ହିଁ 5 ବର୍ଷ ଆପଣଙ୍କର ଯେଉଁ ହେବ ବ୍ରହ୍ମପୁର ଡେଭଲପମେଣ୍ଟ ଆପଣଙ୍କ ଦ୍ୱାରା ହିଁ ହେବ। ସେଇ ହିସାବରେ ଆପଣ ହିଁ ଭଲ କ୍ୟାଣ୍ଡିଡେଟ୍ ଚିହ୍ନିକିରି ଆପଣ ଭୋଟ ଦେବେ। ଧନ୍ୟବାଦ ସାର୍।